ମଙ୍ଗଳଗୁଣ୍ଡି ଯେଉଁମାନେ ଧରା ଯେଉଁ ବସ୍ତି ଏରିଆ ସ୍ଲମ୍ ଏରିଆ ଏରିଆରେ ତାଙ୍କୁ କର୍କଟ ରୋଗ ହେଇଛି, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ ବହୁ ଯୁବ ପରିଷଦ କ୍ଲବ ଅନୁଷ୍ଠାନ ସେଇଠି ନେଇକି ହୁଣ୍ଡି ଆମେ ଦେଖେଇକି ସବୁ ସାହାଯ୍ୟ ଆଣିଥାଉ। ସେଇ ସାହାଯ୍ୟଟି ଗୋଟିଏ ଦିନ ହୁଣ୍ଡି ଭଙ୍ଗାଯାଏ, ଯାହା ସେଥିରେ ବି ଥାଏ 24,000-30,000 ଯାହା ଥାଉ, ସେହି ଗରିବ ବ୍ୟକ୍ତିଙ୍କୁ କର୍କଟର ରୋଗ ଭଲ କରିବା ପାଇଁ ଆମେ ସହଯୋଗ କରିଥାଉ। ଏଥିରେ ଆମର ବାପୁ ଓଝା ଏବଂ ପଦ୍ମୁନ ଭାଇ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ସୀତାବଲ୍ଲଭ ମହାପାତ୍ର ଏମାନେ ଆଉ ୱିକ୍ ଫର୍ ଭୁବନେଶ୍ୱର ବିଶେଷ କରି ସେଇ ଟିମ୍ ବି ତାଙ୍କୁ ସହଯୋଗ କରିଥାଏ। ଆଜିକି ଆମେ 20-30 ଜାଗାରେ ଏଇ ହୁଣ୍ଡି ସମାଜ ମଙ୍ଗଳ ହୁଣ୍ଡି ଭାଙ୍ଗିକି ବହୁ ବିଗତ ଦିନରେ ସାଲିଆ ସାହିରେ ବି ମଧ୍ୟ ବହୁତ କର୍କଟ ରୋଗୀ ଯେଉଁମାନଙ୍କର ବାପା ମାଆ ମଜୁରିଆ ଦିନ ମଜୁରିଆ ସେମାନେ ବି ତାଙ୍କ ପିଲାମାନଙ୍କୁ ସେମାନେ ଚିକିତ୍ସା ଦେବା ପାଇଁ ଉପଯୋଗ ହୋଇପାରିନଥାନ୍ତି। ସେଇ ଉପଲକ୍ଷେ ଆମେମାନେ ତାଙ୍କୁ ସହଯୋଗ କରିବା ପାଇଁ ଏହି ସମାଜ ମଙ୍ଗଳ ହୁଣ୍ଡିକୁ ସାହାଯ୍ୟ କରିଥାଉ ଯେତିକି ହେଉ। ବାକି ଆଉ ଓଡ଼ିଶା ମୋ ପରିବାର ତରଫରୁ ବମ୍ବେରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ବି ଆମେ ନେଇକି ତାଙ୍କୁ ସାହାଯ୍ୟ କରିଥାଉ ବିନା ମୂଲ୍ୟରେ। ସେ ଆଗାମୀ ଦିନରେ ଏହି ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲୁ ରହିବ।